ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପର୍ଯ୍ୟାୟର କିଛି ମନ୍ତ୍ରୀ ବେଶ ଚଳଚଞ୍ଚଳ। କେତେବେଳେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ତ କେତେବେଳେ ବିଭିନ୍ନ ସ୍କୁଲ ଯାଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସୂଚନା ଅନୁଯାୟୀ ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳକୁ ଗସ୍ତରେ ଆସିଥିଲେ। ସେହି ଅଞ୍ଚଳରେ ଏକ ଆବାସିକ ବିଦ୍ୟାଳୟରେ ପିଲାଙ୍କୁ ଗଣିତ ଓ ଇଂରାଜୀ ପଢ଼ାଇଥିଲେ। କେବଳ ସେତିକି ନୁହେଁ, ପିଲାଙ୍କୁ ପାଠ ପଢ଼ାଇବା ସହିତ ମଧ୍ୟାହ୍ନ ଭୋଜନ ଯାଞ୍ଚ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।